ସ୍କୁଲ ପୋଷାକ ପ୍ରହସନ। ଆଦିବାସୀ ପିଲାଙ୍କୁ ମାଗଣା ପୋଷାକ ଦେଇପାରିଲାନି ଜିଲ୍ଲା ପ୍ରଶାସନ। ଫେରିଯିବାକୁ ବସିଛି କୋଟି କୋଟି ଟଙ୍କା। ଶିକ୍ଷା ବର୍ଷ ସରିବାକୁ ବସିଛି କିନ୍ତୁ ମାଲକାନଗିରି ଜିଲ୍ଲାରେ ପିଲାମାନଙ୍କୁ ମିଳିଲାନି ସ୍କୁଲ ପୋଷାକ। ଜିଲ୍ଲାରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ଗରିବ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଦେବାକୁ ପୋଷାକ ଖର୍ଚ୍ଚ ଦେଇଥିଲେ ସରକାର। ଛାତ୍ରଛାତ୍ରୀଙ୍କୁ ଜଣଙ୍କ ପିଛା 400 ଟଙ୍କା ମୂଲ୍ୟର ଦୁଇହଳ ସ୍କୁଲ ପୋଷାକ ଏବଂ ଜଣଙ୍କ ପିଛା 200 ଟଙ୍କାର ଏକ ହଳ ଜୋତା ଓ ଦୁଇହଳ ମୋଜା ବଣ୍ଟନ ପାଇଁ ନିର୍ଦ୍ଦେଶ ଥିଲା। ଏଥିପାଇଁ 2ଟି ପର୍ଯ୍ୟାୟରେ 6,36,40,200 ଟଙ୍କା ଦିଆଯାଇଥିଲା କିନ୍ତୁ ପୋଷାକ ବଣ୍ଟନ ନହେବାରୁ କୋଟି କୋଟି ଟଙ୍କା ଫେରିଯିବାକୁ ବସିଛି। 21-22ର ଯେଉଁ ଶିକ୍ଷାଧିକାରୀ ପାଖରେ ଯେଉଁ ପ୍ରଥମଠାରୁ ଯେଉଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କର ଯେଉଁ ବସ୍ତ୍ର ପରିଧାନ ପାଇଁ ଯେଉଁ ଅର୍ଥ ଆସିଥିଲା ସେ ଅର୍ଥକୁ ବର୍ତ୍ତମାନ ଯାଏଁ କୌଣସି ଡିଷ୍ଟ୍ରିବ୍ୟୁଟର କରିନାହାନ୍ତି ବା ସେମାନଙ୍କ ପିଲାମାନଙ୍କୁ ଦେଇଯାଆନ୍ତି। 1.5 ଲକ୍ଷରୁ 2 ଲକ୍ଷ ଶିଶୁ ଅବହେଳିତ ହେଲାଣି ମାଲକାନଗିରି ଜିଲ୍ଲାରେ ଏବଂ ସେମାନଙ୍କୁ ଡ୍ରେସ୍ ଦେବାର କ'ଣ ଅସୁବିଧା ନାହିଁ କିନ୍ତୁ କାହିଁକି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଜିଲ୍ଲା ପ୍ରଶାସନ ଏହାର ଦୃଷ୍ଟି ଦେବାର ନିତ୍ୟାନ୍ତ ଆବଶ୍ୟକ ଅଛି। ମୋ ଝିଅ ବିବିଗୁଡ଼ା ହାଇସ୍କୁଲରେ ପାଠ ପଢ଼ୁଛି ବର୍ତ୍ତମାନ କିନ୍ତୁ ସରକାର ଯେଉଁ ଘୋଷଣା କରିଛନ୍ତି ଡ୍ରେସ୍ ପାଇଁ ସେ ଡ୍ରେସ୍ କ'ଣ 20 ତାରିଖ ସୁଦ୍ଧା ମିଳିବାର ଥିଲା। 20 ତାରିଖ ସୁଦ୍ଧା ନ ମିଳିଲେ ପଇସା ରିଟର୍ନ ହେବ। ଆମର ପ୍ରଶାସନ ଯେଉଁଟା ନାଇଁକି ଭୁଲ ଇଏ ଧାରଣା ନେଇଛି ସେଇଟାକୁ ଖାମିକାଲ ନ କରି କିନ୍ତୁ ଝିଅମାନଙ୍କୁ ତାଙ୍କର ଡ୍ରେସ୍ ମିଳାଯାଉ ସେଇଟା ପ୍ରତି ଦୃଷ୍ଟି ନେବା ଦରକାର ପ୍ରଶାସନକୁ ଏତିକି ଆମର ଅନୁରୋଧ। କେବଳ ଏତିକିରେ ସରିନି ଜିଲ୍ଲା ଶିକ୍ଷା ବିଭାଗର ମନମାନି। 5,000ରୁ କମ୍ ଖର୍ଚ୍ଚ ହେଉଥିବା ସ୍କୁଲରେ ସ୍କୁଲ ପରିଚାଳନା କମିଟି କିଣିପାରିବ କିନ୍ତୁ 5,000 ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଥିବା ସ୍କୁଲରେ 3ଟି ଅଲଗା ବିତରକଙ୍କଠାରୁ କୋଟେସନ ମଗାଇବା ସହ ସେଥିଭିତରୁ ସବୁଠୁ କମ୍ କୋଟେସନ ଦେଇଥିବା ବିତରକଙ୍କୁ ଚୟନ କରିବେ କିନ୍ତୁ ଜିଲ୍ଲାରେ ଏସବୁର ଉଲ୍ଲଂଘନ ହୋଇଛି। ସିଧାସଳଖ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଚୟନ କରିବାକୁ ଜିଲ୍ଲାର ସମସ୍ତ ବିଡିଓ ସିଡିପିଓ ବିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୋଷାକ ବିତରଣରେ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଅଭିଜ୍ଞତା ନଥିବା ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍କୁ 15 ଦିନରେ ପୋଷାକ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି 20 ଲକ୍ଷ ଟଙ୍କାର ଡ୍ରେସ୍ ସପ୍ଲାଏ କରିବାର ଅର୍ଡ଼ର ଅଛି ସେଠି ସେମାନେ ମାଗୁଛନ୍ତି 2 ଲକ୍ଷ। ଯେଉଁଠି 2 ଲକ୍ଷ ଟଙ୍କା ଏସ୍ଏଚ୍ଜି ଦେଇପାରୁନି ସେ କେତେକ ସିଡିପିଓ ଡିଏସ୍ଡବ୍ଲ୍ୟୁ ସେମାନଙ୍କୁ ହଇରାଣ ହରକତ କରୁଛନ୍ତି। ହାରାହାରି 1300 ସ୍କୁଲରେ 6 କୋଟି ଟଙ୍କା ଏବଂ ଅଙ୍ଗନବାଡ଼ି ବିଦ୍ୟାଳୟ ଯେଉଁଗୁଡ଼ା ରହିଛି ସେଥିରେ ଗୋଟେ 4 କୋଟି ଟଙ୍କା ହାରାହାରି 10 କୋଟି ଟଙ୍କାର ଏଠି ଅବ୍ୟବସ୍ଥା ହେଇଛି, ଅନିୟମିତତା ହେଇଛି, ଲାଞ୍ଚ କାରବାର ହେଇଛି, ଅଦ୍ୟାବଧି ବିଦ୍ୟାଳୟକୁ ଡ୍ରେସ୍ ସପ୍ଲାଏ କରାଯାଇନାହିଁ। ଆମେ ଏଭ୍ରିୱାରେ ତା'ର ଫିଡ଼ବ୍ୟାକ୍ ନେଉଛୁ କେତେ ଡିଷ୍ଟ୍ରିବ୍ୟୁଟେସନ୍ ହେଲା ଏବଂ କୌଣସି ପଇସା ଫେରିଯିବ ନାହିଁ। ପିଲାମାନେ ତାଙ୍କର ଡ୍ରେସ୍ ଯେଉଁ ତାଙ୍କର ଏଣ୍ଟାଇଟେଲମେଣ୍ଟ ଅଛି ସମସ୍ତେ ପାଇବେ। ସମୟରେ ପହଞ୍ଚିପାରୁନି, ଏ ବର୍ଷ ଟିକେ ବିଳମ୍ବ ହେଇଛି, ସେଇଟା କିଛି ସତ୍ୟତା ଅଛି। ଧାର୍ଯ୍ୟ ସମୟ ମଧ୍ୟରେ ଖର୍ଚ୍ଚ ହୋଇପାରିଲାନି ପୋଷାକ ପାଇଁ ଆସିଥିବା ଟଙ୍କା, ଏବେ ଫେରିବାକୁ ବସିଥିଲା ବେଳେ ଜିଲ୍ଲା ପ୍ରଶାସନର ତତ୍ପରତା। ପ୍ରଶ୍ନ ଉଠୁଛି, ପୋଷାକ ବିତରଣରେ କାହିଁକି ପାଳନ ହେଲାନି ସରକାରୀ ନିୟମ? କୋଟେସନ ନ ମଗାଇବା ପଛର କାରଣ କ'ଣ? ସିଧାସଳଖ ଏସ୍ଏଚ୍ଜି ଚୟନ କେମିତି କଲା ଜିଲ୍ଲା ଶିକ୍ଷା ବିଭାଗ? ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।